ଏ ଏକ୍ସପେରିମେଣ୍ଟଟି ହେଉଛି ବେରିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍ ମଧ୍ୟରେ ହେଉଥିବା ଅବକ୍ଷେପଣ ପ୍ରତିକ୍ରିୟା। ପ୍ରଥମେ ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍ ଏକ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖିବା। ସେଥିରେ ସମାନ ପରିମାଣର ଜଳ ନେବା। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଆମେ ପକାଇବା ବେରିୟମ୍ କ୍ଲୋରାଇଡ୍, ଯେଉଁଟା ଦେଖିବା ପାଇଁ ଏକ ଧଳା ରଙ୍ଗର ପାଉଡ଼ର ପରି। ସ୍ପାଚୁଲାରେ କିଛି କଲେକ୍ଟ କରି ଆମେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ପକାଇ ତାକୁ କିଛି ସମୟ ଗୋଳାଇବା, ଯାହାଫଳରେ ସେଇଟା ଗୋଟେ ସଲ୍ୟୁସନ୍ ବା ଦ୍ରବଣରେ ତିଆରି ହେବ। ନେକ୍ସଟ ଟେଷ୍ଟ ଟ୍ୟୁବ୍ରେ ଆମେ ସୋଡ଼ିୟମ୍ ସଲଫେଟ୍ ପକାଇବା, ଯେଉଁଟା ଦେଖିବା ପାଇଁ ମଧ୍ୟ ଏକ ଧଳା ରଙ୍ଗର ପାଉଡ଼ର ପରି। ଏହାକୁ ସ୍ପାଚୁଲାରେ କଲେକ୍ଟ କରି ଟେଷ୍ଟ ଟ୍ୟୁବ୍ରେ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଏଇଟା ଗୋଟେ ଦ୍ରବଣରେ ପରିଣତ ହେବ। ପ୍ରତିକ୍ରିୟା ପୂର୍ବରୁ ଆମେ ଦେଖିପାରିବା କି ଏ ଦୁଇଟି ଟେଷ୍ଟ ଟ୍ୟୁବ୍ ସମାନ ଭାବରେ ଦେଖାଯାଉଛି, ଦୁଇଟା ଯାକ ଟ୍ରାନ୍ସପ୍ୟାରେଣ୍ଟ ଦେଖାଯାଉଛି ଆଉ କୌଣସି ପ୍ରକାର ଅଦ୍ରବଣୀୟ ପଦାର୍ଥ ଏ ଭିତରେ ନାହିଁ। କିନ୍ତୁ ଯେତେବେଳେ ଆମେ ସୋଡ଼ିୟମ୍ ସଲଫେଟ୍କୁ ବେରିୟମ୍ କ୍ଲୋରାଇଡ଼୍ରେ ପକାଇବା, ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେବ ଏବଂ ବେରିୟମ୍ ସଲଫେଟ୍ ତିଆରି ହେବ। ବେରିୟମ୍ ସଲଫେଟ୍ ହେଉଛି ଗୋଟେ ଅବକ୍ଷେପ। ଅବକ୍ଷେପ ମାନେ ଯେଉଁଟା ଜଳରେ ଅଦ୍ରବଣୀୟ। ତ ରିଆକ୍ସନ୍ ପରେ ଆମେ ଦେଖିବା କି ଧୀରେ ଧୀରେ ପ୍ରେସିପିଟେସନ୍ ବା ଅବକ୍ଷେପଣ ପ୍ରତିକ୍ରିୟା ଷ୍ଟାର୍ଟ ହେବ ଏବଂ ପ୍ରେସିପିଟେଟ୍ ବା ଅବକ୍ଷେପଟା ତଳେ ବସିଯିବ। ଯେଉଁ ଜିନିଷଟା ତଳେ ବସେ, ସେଇଟା ହେଲା ଅବକ୍ଷେପ ବା ପ୍ରେସିପିଟେଟ୍। ଯେଉଁଟା ଉପରେ ରହିଛି, ସେଇଟା ହେଲା ସୁପରନାଟେଣ୍ଟ।